ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome back to my new recipe. ଆଜି ମୁଁ ବନେଇବି ସୋୟାବିନ୍ ଆଳୁର ତରକାରୀ, ଯେଉଁଟାକି ବିନା ପିଆଜ ରସୁଣରେ। ଫାର୍ଷ୍ଟ ଆପଣ କ'ଣ କରିବେ? ଆଳୁକୁ ଛୋଟ ଛୋଟ ପିସ୍ରେ କାଟି ନେବେ। ତା ପୂର୍ବରୁ ସୋୟାବିନ୍କି ଅଧା ଘଣ୍ଟାଏ ଭିଜେଇ ନେଇଥିବେ ପାଣିରେ। ଉଷୁମ ପାଣି ହେଉ କି ଥଣ୍ଡା ପାଣିରେ, ଆପଣ ଯେଉଁଥିରେ ବି ଭିଜେଇଲେ ଚଳିବ। ତାପରେ କଢ଼େଇ ନେବା। କଢ଼େଇ ତାତିଗଲା ପରେ ସେଥିରେ ତେଲ ପକାଇକି, ତେଲ ବି ତାତିଗଲା ପରେ ଆମେ ଆଳୁରେ ଆଳୁ ଛାଡ଼ିଦେବା। ଆଳୁରେ ଲୁଣ, ହଳଦୀ ତାକୁ ପକାଇ ଗୋଳେଇକି ଭଲସେ ଆମେ ଫ୍ରାଏ କରିନେବା। ଆପଣମାନେ ଚାହିଁଲେ ତାକୁ ପାଣିରେ ବି ସିଝେଇ ପାରିବେ। ମୁଁ କିନ୍ତୁ ତାକୁ ତେଲରେ ଫ୍ରାଏ କରିନେଇଥିଲି। ତେଲରେ ଫ୍ରାଏ କଲେ କ'ଣ ନା ଟେଷ୍ଟ ଟିକେ ଭଲ ଲାଗେ ଅଧିକ। ଏମିତି ବି ଭଲ ଲାଗେ ସିଝେଇ ନେଲେ ପାଣିରେ, କିନ୍ତୁ ତେଲରେ ଫ୍ରାଏ କରିନେଲେ ଆଉ ଟିକେ ଅଧିକ ଭଲ ଲାଗେ, ତା'ର ଟେଷ୍ଟଟା ଅଲଗା ଟିକେ ଆସେ। ଆଉ ତା ପୂର୍ବରୁ ଆମେ ଆଳୁ ହଉ ହଉ ମସଲାଟା ତିଆରି କରିନେବା। ସେଥିରେ ମୁଁ ଫାଷ୍ଟ ମଗଜ ମଞ୍ଜି ନେଇଥିଲି, ଆଉ ଜିରା ନେଇଥିଲି, ଲଙ୍କା ନେଇଥିଲି, ଆଉ ଅଦା ନେଇଥିଲି। ତାକୁ ମୁଁ 5-10 ମିନିଟ୍ ପାଣି ଦେଇକି ମୁଁ ଟିକେ ଭିଜେଇ ନେଇଥିଲି। ଭିଜେଇ ନେଲା ପରେ ସେଥିରେ ଟମାଟୋ ବି ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ତେଣୁ ଟମାଟୋ ଦୁଇଟା ମୁଁ ଟମାଟୋ ନେଇଥିଲି। ତାକୁ ମୁଁ ଛୋଟ ଛୋଟ ପିସ୍ରେ କାଟି ନେଇଥିଲି। କାଟି ନେଇକି ସେଥିରେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ଆଉ ଆଳୁ ବି ଆମର ହେଇଗଲାଣି। ତାପରେ ଆମେ କ'ଣ କରିବେ ନା, ସେଇ କଢ଼ାରେ ଆଉ ଟିକେ ତେଲ ଦେଇକି ସେଥିରେ ଆମେ ସୋୟାବିନ୍କୁ ଫ୍ରାଏ କରିନେବା। ସୋୟାବିନ୍କି ନିହାତି ଫ୍ରାଏ କରିବେ, ନହେଲେ ସେଇଟା ତା'ର ଗୋଟେ ବାସ୍ନାଟା, ଯେଉଁଟାକି ଫ୍ରାଏ ନ କଲେ ସେ ବାସ୍ନାଟା ଆସେ ଖାଇଲା ବେଳେ, ଯେଉଁଟାକି ଭଲ ଲାଗେନି। ଆଉ ସୋୟାବିନ୍ ଫ୍ରାଏ କଲାବେଳେ ସେଥିରେ ନିଶ୍ଚିତ ଭାବରେ ଆପଣ ଟିକେ ଲୁଣ ଆଉ ଟିକେ ହଳଦୀ ଦେଇକି ତାକୁ ଭଲସେ ଫ୍ରାଏ କରିନେବେ, ଯେମିତି ତା ଦେହରେ ପୁରା ପାଣି ଗୁଡ଼ାକ ଯେଉଁ ଥିବ, ଶୋଷିକି ନେଇଥିବ ଆମେ ପାଣିରେ ଭିଜେଇଲା ବେଳେ, ସେ ପୁରା ଯେମିତି ପାଣି ଗୁଡ଼ାକ ସବୁ ମରିଯାଇଥିବ। ତାପରେ ଆମେ କ'ଣ କରିବା? ଏବେ ମସଲା ତିଆରି କରିବା। ମସଲାରେ ଫାର୍ଷ୍ଟ ତେଲ ନେଇ ନେବା। ତେଲ ତାତିଗଲା ପରେ ସେଥିରେ ଟିକିଏ ଅଧ ଚାମଚ ଜିରା ଟିକେ ନେଇଯିବେ। ଜିରାଟା ଫୁଟିଗଲା ପରେ ସେଥିରେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ ମସଲାଟାକୁ, ତାକୁ ପକାଇଦେବେ। ତାପରେ ସେଥିରେ ଲୁଣ ଗୋଟେ ଚାମଚ, ହଳଦୀ ଗୋଟେ ଚାମଚ, ଜିରା ଗୋଟେ ଚାମଚ, ଲଙ୍କା, ଧନିଆ ଗୁଣ୍ଡ ଗୋଟେ ଚାମଚ, ତାପରେ ଗରମ ମସଲା ଗୋଟେ ଚାମଚ ପକାଇକି ତାକୁ ଗଳେଇ ନେବେ। ଗଳେଇ ନେଲା ପରେ ମସଲାକୁ ପୁରା अच्छे ସେ ହେଇଯିବା ପର୍ଯ୍ୟନ୍ତ ତାକୁ ସେମିତି ଚଲେଇ ଚାଲିଥିବେ ଖୁସୁଣିରେ। ଆଉ ତା ଦେହରେ ଟିକେ ମୁଁ, କାହିଁକିନା ବିନା ପିଆଜ ରସୁଣରେ ଯେତେବେଳେ, ମୁଁ ଟିକେ ସେଥିରେ ପକାଇ ଦେଇଥିଲି କ'ଣ, ଆମର କସ୍ତୁରୀ ମେଥି ପତ୍ର ପକାଇ ଦେଇଥିଲି। ସେଟାର ବାସ୍ନା ଆସେ, ଭଲ ଲାଗେ। ଆଉ ଏବେ ତେଲ ଛାଡ଼ି ଆସିଲାଣି ମସଲା। ତେଣୁ ଆମେ କ'ଣ କରିବା? ଆଳୁ ଆଉ ସୋୟାବିନ୍କୁ ଯେଉଁ ଫ୍ରାଏ କରିକି ରଖିଥିଲେ, ସେଇଟାକୁ ଆମେ ନେଇଯିବା, ସେଥିରେ ପକାଇଦେବା, କଷି ନେବା। ପକାଇ ଦେଇକି ପ୍ରାୟ 2 କି 3 ମିନିଟ୍ ଆମେ କଷି ନେବା। କଷି ନେଲେ ସେଇଟା ହେଇଗଲା ପରେ ତାପରେ ସେଥିରେ ଆମେ ଟିକିଏ ପାଣି ଦେବା। ପାଣି ଦେଇକି ତାକୁ ପୁଣି ଥରେ ବହୁତ ଭଲ ଭାବରେ ଟିକେ ତାକୁ ଘୋଡ଼େଇ ନେଇକି 2-3 ଥର ତାକୁ ଆମେ କଷି ନେବା ଭଲ ଭାବରେ, ଯେମିତି ସେ ଯେଉଁ ପାଣିଟା ଆମେ ଦେଇଛେ, ସେଟା ପାଣିଟା ବି ଶୁଖିକି ତା ତେଲ ଅଂଶଟା ଟିକେ ବାହାରକୁ ଆସିବ, ଯେଉଁଟାକି କଷାଟା ବି ଭଲ ହେଇଯିବ ଭଲସେ। ତାପରେ ଆମେ ସେଥିରେ ଦରକାର ଅନୁଯାୟୀ ଆମେ ପାଣି ଦେଇଦେବା। ପାଣି ଦେଇ ଦେଇକି ସେଥିରେ ଫୁଟେଇ ନେବା। ଆମେ ପ୍ରାୟ 4-5 ମିନିଟ୍ ଆମେ ସେଟା ତାକୁ ଫୁଟେଇ ନେବା। ସେ ଫୁଟିକି अच्छे ସେ ହେଇଗଲା ପରେ ସେଥିରେ ଆମେ କ'ଣ କରିବା? ଆପଣ ଚାହିଁଲେ କଷା ବି ଖାଇପାରିବେ। ଏମିତି କଷା ବି ବହୁତ ଭଲ ଲାଗେ। ଆପଣ କଷା ବି ରୁଟି କି ଭାତରେ ଖାଇପାରିବେ, ନହେଲେ ଏମିତି ଝୋଳରେ ବି ଖାଇପାରିବେ। ରହିଲି, ନମସ୍କାର।